ହେଇଚିରେ ପୁଅ ସାଙ୍ଗେ ସାଙ୍ଗେ ଭୋଜି କରିବା ପାଇଁ ଚାହିଁଲୁ ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ଏଇ ଯେ ଉଲି କାଟିଲେ ନା କଚର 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 କାଟି ସାଇଲେ ନା ତ ଗ୍ୟାସ ଜଳିଲା କୋଡ଼ିଏ ବସା ହେଲା ତେଲ ପୋଡ଼ିଗଲା ଜିରା ପଇଲା ଉଲି ପୋଡ଼ିଗଲା ତାପରେ ତାକୁ କଚର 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 ଲଙ୍କା ଗୁଣ୍ଡ ପଡ଼ିଲା ତାପରେ କଚର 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 ଉଲି ସିଝି ସାରିଲା ପରେ ଟିକେ ପେଷ୍ଟ ପଡ଼ିଲା ତାପରେ ତାକୁ ପୁଣି କଚର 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 ଭାଜି ଦବା। ହଳଦୀ ଗୁଣ୍ଡ ପଡ଼ିଲା ଲଙ୍କା ଗୁଣ୍ଡ ପଡ଼ିଲା ରାଗ ହବ ବୋଲି ତାପରେ ମସଲା ମସଲି ସବୁ ଖସି ପଡ଼ି ସାରିଲା ପରେ ହେଇଚିରେ ପୁଅ ଚିକେନ କେତେବେଳେ ପୋଡ଼ିଗଲା ମୁଁ ଜାଣିପାରିଲିନି ଲାଷ୍ଟରେ ଆଇଲି ଆଉ କିରା କରିବା ଦେଖ ଏଇଟା ଖାଇବା ଆମର।